চন্দ্রপন্থ ধনুর্ধর চন্দ্র যুগেশ্বরম কৃষ্ণ চন্দ্রপন্থ ধনুর্ধর তত্র সে বিজয় ভূতি ধ্রুব এতে মর্ত্যব এই সচরাচর ধরা ধামরে ଯିଏ ଯା ଭାଗ୍ୟରେ ସୃଷ୍ଟି କରିପାରେ ମହା ପ୍ରଳୟ ଆଉ ଯାହାର ଛାଇ ପଡ଼ିଲେ ସେ କାର ଛାଡ଼ି ପ୍ରାନ୍ତ ଚାକି ଚାଲିଯାଏ ମହାବଳ ପାଖ আরে গোটায় বিশ্বধর গোখর সাপ এই গোখর সাপ যদি ধরে চোট পাইলে রাহি রাহি ডাক শুভে আউ চপর পাঁচি ভদ্র বদলি যায় আরে ମୋ ଜୀବନର ବିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ ନାହିଁ କୌଣସି ଶବ୍ଦ ମୋ ମୁଣ୍ଡ ଉପରେ ଯଦି ବିନ୍ଦ ସବାର ହୁଏ ତାହେଲେ ମୁଁ ସୃଷ୍ଟି କରିପାରେ 49 ବାତ୍ୟା যদি ঠিক আছে তাহলে ମୁଁ ଗୋଟାଏ ସୁନା ପିଲା ଆଉ ସବ ଅନୁସାରେ ଏ ସୁନା ପିଲାର ମୁଣ୍ଡ ଯଦି ଥରେ ବିକ୍ରି ଯାଏ ତାହେଲେ ମୁଁ ପାଲଟି ଯାଏ ଗୋଟାଏ ବେଇବ ଓ ବନାକଲେ ବାପା ବନକୁ ମା ବହକଲେ ओ ना हौसी बनाकले এই ব্লাডটা ধরে রাখি করে এই সারা বনাঞ্চলটা হুতু হুতু হেই চলি যায় ଆଉ ଏ ବଣବଦ୍ଧରେ ଯେତିକି ଜୀବଜନ୍ତୁ ଆଉ ଅମୂଲ୍ୟ ଚନ୍ଦନ କାଠ ଅଛି ସମସ୍ତେ ପଡ଼ି ପାଉଁଶ ହେଇଯାଏ ଆରେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରୀକ ବୈଦ ବାବାଙ୍କ ପାଇଁ ସେଦିନ ଯଦି ବୈଦ ବାବା ଉଚିତ ସମୟରେ ମୋ ପାଖକୁ ଆସିନଥାନ୍ତେ ଆଉ ମତେ ତାଙ୍କ କୁଟୀରକୁ ନେଇ ଯାଇଥାନ୍ତେ ଏ ଜୀବନଟା ମୁଁ ଫେରି ପାଇନଥାନ୍ତେ ମୁଁ ସେଇ ବଳବତ୍ତରେ ମରି ଯାଇଥାନ୍ତେ পর্যন্ত রাজা দেবদত্তর সমংশটাকে বিনাশ করেছে সে পর্যন্ত মু এই বনমধ্যরে গুপ্ত চোর ভাবে বঞ্চিকি রহিবি ହେଲେ ବନମଧ୍ୟରେ ଯେତେବେଳେ ମୁଁ ରହି ଆସୁଛି ମୋ ସହିତ ମୋର ଜଣେ ସହଯୋଗୀ ଭାଇ ଚାକ୍ଷେ ମଧ୍ୟ ଆସିଥିଲା ହେଲେ ମୋ ଭାଇ ଚକ୍ଷୁଟା ଅନେକ ସମୟ ଧରି କୁଆଡ଼େ ଯାଇଛି ଏ ପର୍ଯ୍ୟନ୍ତ ମୋ ପାଖକୁ ଆସିଲାନି ଚାକ୍ଷେ ଆରେ ଚାକ୍ଷେ କୋଉଠୁ ଅଛୁ ବେ ଶଳା ଆରେ ଶୀଘ୍ର ଆସେ ଚାକ୍ଷେ
সব ধরে তু সলাই কুটিয়া পর্বতরে বুলাবুলি করুଛୁ ହଁ ଭାଇ পর্বতরে অনেক হিংস্র জন্তু গুড়াক অଛନ୍ତି ଭାଇ ছড়া তোতে কুটিয়া পাই ଯିବେ জীবন্ত খাই ଯିବେ মরিব ছড়া ଭାଇ দেখে ଏ ଜଙ୍ଗଲରେ ବୁଲିବା କି ମଜା ଭାଇ আচ্ছা ସେ ବୈଦ ବୁଢା ଝିଅ ସହିତ ମୁଁ ଜଙ୍ଗଲରେ ଟିକେ ବୁଲାବୁଲି କରୁଥିଲି দেখে ସେଇଥିପାଇଁ ଡେରି ଆଉ और कहले भाई ছড়া বৈদ বাবাଙ୍କ ଝିଅ ସହିତ ତୁ ପୁଣି ଏ ପର୍ବତରେ ବୁଲାବୁଲି କରୁଛୁ ହଁ ଭାଇ এ দেখে ଭାଇ এ কথা যদি ও বৈদ বাবা কানরে পড়ে সারা তো অবস্থা কোন হব জানিছো କଣ ହବ ଭାଇ আরে তা কুর ধরি দিবা কুরাড়ি সাহায্যরে তাতে টিক টিক করে কাটি তা জমি পথরে পতি দব ওরে বসড়া ଭାଇ দেখে ମୋ ନା ଚାଖି জানিছে মো ଚାଖି ପରଖି ସବୁ କଥା ଜାଣେ ଭାଇ ସେ ବୈଦ ବୁଢା ଜମା ଜାଣି ପାରିବନି ଆଉ ମତେ ଟିକ ଟିକ କରି କାଟିକି ତା ଜମିରେ ପୋତି ଦବନି ଭାଇ এ কোন বলতে যাচ্ছে ଭାই আরে মনে পকাও ସେ ଅତୀତର କଥା আরে কৌ কথা দেখে ସେଇ ମାଣିକ ଗୋଡ଼ କଥା যাচ্ছে কেমিতে ভুলিবি যখে সেই মালিকর রাজ্য কথাটা সে কথাটা মনে পড়িগলে ও ছাতিরে প্রতিশোধ নিহাটা হুতু হুতু হেই চলি যাଉଛି রে চখে নিহা চলি যাଉଛି ହେଲେ ଚଖେ ଆଜି ମୁଁ ତୋ ପାଖରେ ଶପଥ କରି କହୁଛି ଏ ପର୍ଯ୍ୟନ୍ତ ମାଣିକ ରାଜା ଦେବଦତ୍ତର ସମସ୍ତଟାକୁ ବିନାଶ ନ କରିଛି ଏ ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ ଆଇ ଶାନ୍ତି କରୁଛି ଶପଥ ନହିବ ବ୍ୟର୍ଥ ଆରେ ଚଖେ ଭାଇ କରୁଛି ଶପଥ ନହିବ ବ୍ୟର୍ଥ ବନାକି ରହେ ପଢ଼ ଆକା ଦେବ ଦତ୍ତ ଚାକ୍ଷୀ ପିତାରାଣୀ ଚାକ୍ଷୀ ପିତାରାଣୀ ଯୌବନ মারি পেলে পুত্র পুরাই বিবংশ আর এই বিরাট সিংহাসন মালিকগড়রে প্রজা সুন্দর মালিকগড় প্রজা সুন্দর পুরাই বিজয় কেতন গুরুজি শপথ নহিব বিয়ত বনাকে রয়ে সত্য পর আহারକୁ ଛାଡ଼ିବି রাজা দেবদত্ত ଆମ ବେଲି ଭାଇଟାକୁ ରାଜ୍ୟରୁ ତୋଳି ଦେଇ ଭାଇ ସାଲାଟା ଭଲ ଭଲ ଭାରି ଖୁସି ହଉଥିବ ଭାରି ଖୁସି ହଉଥିବ ସେ ଷୋଳ ଭାବୁଛି ଆମେ ବେଲି ଭାଇଟା ମରି ସାରିଛୁ ହଁ ଭାଇ ନାଇଁ ଚାକିରି ନାଇଁ ଆମେ ବେଲି ଭାଇ ବଞ୍ଚିଛୁ ହଁ ଭାଇ ବଞ୍ଚିଛୁ ଏ ପର୍ଯ୍ୟନ୍ତ ତା ଗଳି ତୋଳିଥିବା ସାମ୍ରାଜ୍ୟଟାକୁ ବାକି ରୁଚି ଚୋରପାର ନ କରିଛୁ ଭାଇ ଆମେ ବେଲି ଭାଇ ବଣ ମଧ୍ୟରେ ଗୁପ୍ତଚର ଭାବରେ ବଞ୍ଚିକି ରହିବା ହଁ ଭାଇ ହେଲେ ଚକ୍ଷୀ ଭାଇ ବଣ ମଧ୍ୟରେ ଯେତେବେଳେ ବେଲି ଭାଇ ରହି ଆସୁଛୁ ଭାଇ ଜଣେ ବୈଦ ବାବାଙ୍କ ଗୁଡ ମଧ୍ୟରେ ହଁ ଭାଇ ବାବାଟା ଅନେକ ସମୟ ଧରି କୁଆଡେ ଯାଇଛନ୍ତି ଏ ପର୍ଯ୍ୟନ୍ତ ଫେରିଲେନି କାହିଁକି ଭାଇ ଆ ସେ ବୈଦ ବୁଢା ଆହା, କୋଉ ରୋଗୀ ସେବା କରିବା ପାଇଁ ଯାଇଥିବ ଓ ତା ଚେରିମୂଲି ଔଷଧ ଦଉଥିବ ଆରେ ଯା- ସେଇଥିପାଇଁ ଡେରି ଆଉ ଆଚ୍ଛା ଆଚ୍ଛା ହେଲେ ଭାଇ ହଁ। ବୁଢା ଆସିବାର ସମୟ ହେଲାଣି ହଁ, ହଁ। ବୁଢା ନିଶ୍ଚୟ ଫେରି ଆସୁଥିବ ଭାଇ ବାସ୍। ଆମେ ଟିକେ ଅପେକ୍ଷା କରିବାକୁ ହବ ନା ଆରେ ତୁ ଠିକ କହିଛୁ ଭାଇ ସେମିତି ହୁନା କାହିଁକି ମୋ ବୈଦ ବାବା ଶିବା ପାଟକୁ ବେଲି ଭାଇ ଏ
এই বট বৃক্ষ মূଳରେ ଅପେକ୍ଷା କରିବା ଭାଇ ଆଉ ବାବା ଆସିଲେ ତିନି ଜଣ ଏକତ୍ରିତ ହେଇ କୁଟୀର ମଧ୍ୟକୁ ଫେରିଯିବା ଭାଇ ଅପେକ୍ଷା କରିବା ମୋ ବୈଦ ବାବା ଆସିବା ବାଟକୁ बेटा बनागनी ବାବା ଆସିଲେ ମୋ ନାଁ ଧରି ଡାକୁଛନ୍ତି ବାବା बेटा बनागनी ବାବା बेटा बनागनी ବେଟା ବେଲାଗନେ ବାବା ସର୍ପ ପ୍ରଥମେ ଏ ଭଲାଗ୍ନିର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାବା ଉଦାସ ବେଟା ଉଦାସ ବେଟା ବେଲାଗନେ ବାବା তুই বলে হেলুস তো বেটা ଆପଣଙ୍କର ସେବା ଶୁଶ୍ରୂଷାରେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ବାବା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ও বেটা ବାବା তোর ঘাটা সব শুক্লাস তো বেটা ସବୁ ଶୁଖି ଯାଇଛି ବାବା ଏଇ ଦେଖ ବାବା ଏଇ ହାତଟା ମୋର ଦିନେ ଭାଙ୍ଗି ଯାଇଥିଲା ଆଜି ହାତଟା ଭଲ କାମ କରୁଛି ବାବା ଏଇ ଗୋଡ଼ଟା ଭାଙ୍ଗି ଯାଇଥିଲା ଆଜି ମୁଁ ଏ ଗୋଡ଼ରେ ଦେଖ ବାବା ମୁଁ ଚାଲି ପାରୁଛି ସତରେ ବାବା ଆପଣଙ୍କ ଚେରିବୁଲି ଔଷଧ ଖାଇ ଆଜି ମୋ ଜୀବନଟା ଧନ୍ୟ ହେଇଯାଇଛି ବାବା ମୋ ଜୀବନଟା ଧନ୍ୟ ହେଇଯାଇଛି ও বেটা ବାବା গোটে কথা বেটা କୌଣସି କଥା ବାବା যত ধর্ম ଓହୋ তত জয়তে ବାବା বেটা তুই ধর্মের কাম করবুস নিশ্চয় বাবা ধর্মের বাটে চলবুস ও বাবা ন্যায় না রেবুস ও সৎ কথা কইবুস নিশ্চয় সত কহিবাকু কিয়া ডরিবি ও সত কহি পছে মলে মরিবি আচ্ছা এটাকে মনে রাখি রেবুস বেটা নিশ্চয় মনে রাখিবি মহাপ্রভু ওহো কুশল মঙ্গলে রাখি রেবা বেটা ও বাবা সত্যই ধর্ম ওহো ধর্মই সত্য ও বাবা এটাকে মানি কর চলবুস বেটা সদা সর্বদা মালিকি চলিবি বাবা এই লোকর অনীতি অত্যাচার নাই করবুস বেটা নাই বাবা নাই ଏ ଲୋକଙ୍କର ଅନେକ ଅତ୍ୟାଚାର ମୋ ଜୀବନରେ କେବେ ମଧ୍ୟ କରିବିନି ଆପଣ ଯେପରି ଏ ଲୋକଙ୍କର ସେବା କରୁଛନ୍ତି ଠିକ୍ ସେମିତି ମୁଁ ମଧ୍ୟ ଏ ଲୋକଙ୍କର ସେବା କରିବି ବାବା ମୁଁ ମଧ୍ୟ ଏ ଲୋକଙ୍କର ସେବା କରିବି ও বেটা বাবা। আর গোটে কথা বেটা କୌଣସି କଥା ବାବା মোর বেটি অঞ্জলি ওহো। আর তুই বেটা আহা। তুই ভাই ভাই নিকর চলবাকে হেসি ବାବା ଅଞ୍ଜଳି ପରା ମୋ ସାନ ଭଉଣୀ ତାକୁ ସ୍ନେହ ମମତା ଦେଇ ବେଶ ଆନନ୍ଦ ରଖିବି ଆପଣ ଦିନେ ମାତ୍ର ଚିନ୍ତା କରନ୍ତୁନି ବାବା ପଣାଗ୍ଲି ପରା ଅଛି ଆପଣ ଜମାର ଚିନ୍ତା କରନ୍ତୁନି ও বেটা ବାବା এক বেটা সময় তো হেলা ଏ, মুই খমন যাইছি ଓହୋ চেরিমুলি ঔষ কষা আনলা বলে আহা। এই রোগী মনকে দেবিস বেটা ହେଲେ ବାବା ଆପଣ ଗୋଟାଏ କଥା ମନେ ରଖିବେ ସଞ୍ଜ ହେବା ପୂର୍ବରୁ ଯଥାଶୀଘ୍ର କୁଟୀର ମଧ୍ୟକୁ ଫେରି ଆସିବେ ଆଉ ଫେରିବା ବାଟରେ ମୋ ପୂଜ୍ୟ ଗୁରୁଜୀଙ୍କ ସହିତ ଅନେକ ଦିନ ହେଲା ଦେଖା ହେଇନି ତାଙ୍କ ସହିତ ଦେଖା କରି ନିଶ୍ଚୟ ମୋ ପାଖକୁ ନେଇ ଆସିବେ ବାବା ଜମା ଭୁଲିବେନି তুই চিন্তা নাই কর বেটা আহা। হেটা তোমার মামা লাগতে রসি ଓ ମୁଁ ଜାଣିଛି আনি করি আস্তে রেবি বেটা ଠିକ ଅଛି ବାବା ଆପଣ ଏଥର ଆସିପାରନ୍ତୁ ବାବା যাইছি বেটা ବାବା রাখে ভাই ও বৈদ বাবা যাহা কইগলে ସବୁ তো শুনি সারিছু সব শুনিছি ভাই আজ ঠারু বনাগ্নে ধর্ম ন্যায় ଆଉ ସତ ପଥରେ ଚାଲିବ ভাই ଆଉ ଯେମିତି ମୋ ବୈଦ ବାବା ଏ ଲୋକଙ୍କର ସେବା କରୁଛନ୍ତି ভাই ଠିକ ସେମିତି ମୁଁ ମଧ୍ୟ ଏ ଲୋକଙ୍କର ସେବା କରିବି ভাই ତାକେ ଆପଣ ଏଥର সমাজ সেবী ହେଇ যাও ବାସ୍ ଠିକ କହିଛ ଆଉ ଏ ସମାଜର ସେବା କର ମୁଁ ସେଇଆ ହିଁ ଚାହେଁ ଆଉ ଗୋଟାଏ କଥା ଭାଇ କଣ ସେ କଥା ଆପଣ ଏଥର ହଁ। ସନ୍ନ୍ୟାସ ନେଇଯାଅ ତାକେ ହଁ ଆପଣ ଏଥର ସନ୍ନ୍ୟାସ ନେଇଯାଅ ଭାଇ ତାକେ ଏ ଜୋରନ୍ଦାକୁ ଯାଇ କଣ ହେଲା କୌପିନି ଖଣ୍ଡେ ପିନ୍ଧି ହାତରେ ଖଞ୍ଜଣି ଧରି ଅରେ ଖଞ୍ଜଣି ବଜଉଥାଅ ମୋ ଖବର
ଅଞ୍ଜଳି ବାଜରା କଣ ଭାବିଛୁ ବେସରାଏ ବନାଯିବ ଜୁରୁନ୍ଦା ଯିବ ଆଉ କୋପିଲି ପିନ୍ଧି ଅଞ୍ଜଳି ବଜାଇବ ଆଉ କଣ କରିବେ ଲୋକଙ୍କର ସେବା କରିବା ବହି ଚହେ ଗୁଣଟା କରିବେ ତାକେ ଭାଇ, କଣ ବେସରା ଆପେ ବଞ୍ଚିଲେ ପାପର ନା ଆରେ এইটা কলি যুগ আরে ছেব এ কলি যুগরে সত্য ন্যায় ধর্মর স্থান নাহি আছে রে কেবল ধর্মর স্থান ভাই ওকে অক্ষয় নুহে এ পাপ জগতে অধর্মর হেউ জয় জয় অধর্ম দেবতা বেসরা আরে চখি ভাই সদা সর্বদা ধর্মর জয় হুয়েনি রে চখি সদা সর্বদা ধর্মর জয় হুয়েনি ভাই কଣ ভাই মনোরূপা সরি গল না কোউ কথা সেই রাজা দেবদত্তর প্রতিশোধ কথা কেমিতি ভুলিবি চখি সেই আরমজাদা রাজা দেবদত্ত কথাটা সেই যেমিতি রাজসভা মধ্যে আম বেলি ভাইটারু বাড় পারি রাজ্যরু বহিষ্কার କରିଦେଇଛି একথা করে এতে সহজরে ভুলিবি কেমিতি হ্যালো চখি ভাই এপটে মো বৈদ বাবা কথা মানি চলিবি না রাজা দেবদত্তর প্রতিশোধ কথা বুঝিবি রে ভাই বল প্রথমে করিব শত্রু কার্য ঠিক কইছ তারপরে করিব পিতৃ কার্য হ্যালো চখি ভাই শত্রু কার্য କରିବାକୁ ହେଲେ ও ভাই শত্রুর ଭଲ ମନ୍ଦ ସବୁ ଜାଣିବାକୁ ପଡ଼ିବ ଦୀର୍ଘ ଅନେକ ବର୍ଷ ଧରି ବେଲି ଭାଇ ବଣ ମଧ୍ୟରେ ରହି ଆସୁଛୁ ভাই ମାଲିକଙ୍କର ରାଜ୍ୟର ଭଲ ମନ୍ଦ କିଛି ଜାଣିନୁ না কিছু জানিনি ସେଇଥିପାଇଁ ତତେ ଗୋଟାଏ କାମ କରିବାକୁ ପଡ଼ିବ মু ହଁ মু গোটে কাম করিবি ହରେ কি কাম ভাই ଆସନ୍ତ କଲି ଗୁପ୍ତଚର ହେଇ ମାଲିକଙ୍କ ରାଜ୍ୟକୁ ତୁ ଯାତ୍ରା କରିବୁ ଦେଖେ মু গুপ্তচর এই মালিক গড়কু যাত্রা ହଁ ଆଉ ରାଜା ଦେବଦତ୍ତର ସମସ୍ତ ଗୁପ୍ତ ରହସ୍ୟ ନେଇ ମୋ ନିକଟକୁ ଫେରିବାକୁ ହବ ଦେଖେ মু যেতেবেলে আপনাଙ୍କ সাথীরে অছি ଜାଣିଛେ জমা চিন্তা করନ୍ତୁনি ভাই କଣ କହିବାକୁ ଯାଉଛ মু আসন্তা কালি ହଁ ଦେଖେ গুপ্তচর এই মালিক গড়কু যাত্রা করিবি আউ রাজা দেবদত্তর সমস্ত গুপ্ত রহস্য সংগ্রহ করি আহা ଆପଣଙ୍କ ପାଖରେ ଉପସ୍ଥାପନ କରିବି ଭାଇ ସାବାସ ସଖୀ ସାବାସ ତୋ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏ କାମ ତୁ ନିଶ୍ଚୟ କରିପାରିବୁ କିନ୍ତୁ ଦେଖେ ଏ କିନ୍ତୁ ପୁଣି କଣ ପାଇଁ ଶଳା ଏ କଥାଟା ଯେମିତି ବୈଦ ବୁଢ଼ା ନ ଜାଣେ ଯଦି ଏ କଥାଟା ବୈଦ ବୁଢ଼ା ଜାଣିଯିବ ଆମକୁ ଏ ଅଗନାଗନି ବନସ୍ତ ଭିତରେ ରଖେଇ ଦବନି ଭାଇ ଠିକ କହିଛୁ ଦେଖି ରାଜା ଦେବଦତ୍ତ ଯେମିତି ଆମକୁ ରାଜ୍ୟରୁ ତଡ଼ି ଦେଲା ଠିକ ସେମିତି ଠିକ ସେମିତି କର ବୈଦ ବୁଢ଼ା ମଧ୍ୟ ତଡ଼ି ଦବ ନାଇଁ ଏ କଥାଟାକୁ ଗୋପନରେ ରଖିବାକୁ ହବ ଆରେ ଦେଖେ ଭାଇ ଯେତେବେଳେ ବେଲି ଭାଇ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛୁ ମନରେ ଭୟ ଗାଇକି ରଖିଛୁ ରେ ଆରେ ପିଙ୍ଗୁଲାଣ୍ଡୁଆ ଦେଖିଛୁ ପିଙ୍ଗୁଲାଣ୍ଡୁଅ ପିଙ୍ଗୁଲାଣ୍ଡୁଆ ଯେମିତି ତା ନିଜକୁ ନିଜେ ରଙ୍ଗରେ ପରିବର୍ତ୍ତନ କରେ ଭାଇ ଠିକ ସେମିତି ବନାଗ୍ନି ତା ନିଜକୁ ନିଜେ ପରିବର୍ତ୍ତନ କରିବ ଏ କଥାଟା ଆମ ବେଲି ଭାଇ ଛଡ଼ା ତୃତୀୟ ଜଣ କେହି ଜାଣିପାରିବେନି ୟାକୁ ଗୋପନରେ ରଖିବା ଭାଇ ତାକେ ଆପଣ ଯେମିତି ହଁ। ପିଙ୍ଗୁଲାଣ୍ଡୁଅ ପରି ରଙ୍ଗ ବଦଳେ ହଁ ଦେଖେ ଏ କଥାଟାକୁ ଗୋପନରେ ରଖିବେ ଠିକ ଠିକ ସେମିତି ସେମିତି କର ମୁଁ 12 ମାସି ଚଢ଼େଇ ପରି ରଙ୍ଗ ବଦଳେଇ ଓ। ମାଲିକ ଘରକୁ ଯାତ୍ରା କରିବି ରାଜା ଦେବଦତ୍ତ ଜମା ମତେ ଚିହ୍ନି ପାରିବନି କି ଜାଣି ପାରିବନି ତୁ ଠିକ କହିଛୁ ହେଲେ ଚଖି ଭାଇ। ସବୁ ଲେଖାଇ ସାରିଲେଣି ହଁ ଭାଇ ମୋ ବୈଦ ବାବା ବଣକୁ ଯାଇଛନ୍ତି ଔଷଧ ପତ୍ର ପାଇଁ ହଁ ଭାଇ ଓ ସାନ ଭଉଣୀ ଅଞ୍ଜଳିଟା ଏକୁ
ଛୋଟିଆ କୁଟୀରରେ ଅଛି। ଯଥା ଶୀଘ୍ର ବେରି ଭାଇ ଚାଲିଯିବା ବଣୀ ଅଞ୍ଚଳି ପାଖକୁ ଚାଲ ଚଖେ